ବର୍ଷେରୁ ଅଧିକ ଦିନ ବିତିଗଲା, ମେସିନ୍ ବସିଛି ହେଲେ ଲୋକଙ୍କ କାମରେ ଆସୁନି। ରାଜଧାନୀରେ ଖତ ଖାଉଛି ସ୍ମାର୍ଟ କିଓସ୍କୋ, ଭୁବନେଶ୍ୱରରେ 25ରୁ ଅଧିକ ଜାଗାରେ ବସିଛି କିଓସ୍କୋ ମେସିନ, କିନ୍ତୁ ଏ ଯାଏଁ ଲୋକେ ଜାଣିପାରୁନାହାନ୍ତି ଏହି ମେସିନ୍ ବସିଛି କାହିଁକି ଏବଂ ଏହି ମେସିନ୍କୁ ବ୍ୟବହାର କରିବେ କେମିତି। ଏହି ମେସିନ୍ ବସିବାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ରାଜଧାନୀବାସୀଙ୍କ ହାତ ପାହାନ୍ତାରେ ସମସ୍ତ ସୁବିଧା ଯୋଗାଇ ଦେବା, ଯେପରିକି ଜରୁରୀକାଳୀନ କଲ୍ ସୁବିଧା, ବିଦ୍ୟୁତ୍ ବିଲ୍, ମୋ ବସ୍ ଟିକେଟ୍ ଇତ୍ୟାଦି ସୁବିଧା ପାଇପାରିବେ। କିନ୍ତୁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କ ଅପାରଗତା ପାଇଁ ରାଜଧାନୀବାସୀ ଏବେ ଏଥିରୁ ବଞ୍ଚିତ ହୋଇଛନ୍ତି। ସରକାରଙ୍କ କୋଟି କୋଟି ଟଙ୍କାର କିଓସ୍କ ପ୍ରକଳ୍ପ ବ୍ୟବସ୍ଥା ବର୍ତ୍ତମାନ ପ୍ରହସନ ପାଲଟିଛି। ଆଉ ତ ଦେଖୁଥିଲୁ ଭାଇ ଜଣେ ଆସିଲେ କହିଲେ ଏଇଟା ଇମର୍ଜେନ୍ସି କଲ୍ ହେଇପାରିବ, ତ କିଛି ତ କାମ କରୁନି ଆଉ କଲ୍ କେମିତି ହେବ। ତୁମର ଯେହେତୁ କରିଛି ସେଇଟା ରିପେୟାରିଂ କରିବା ଦରକାର, ଆଉ ନହେଲେ ଯେଉଁ ସମସ୍ତେ ଆସୁଛନ୍ତି ଇମର୍ଜେନ୍ସି କଲ୍ ଲେଖା ହେଇଛି, ତ ଇମର୍ଜେନ୍ସି କଲ୍ କରି ହେବନି ନା? ନା, ମୁଁ ଏ ବିଷୟରେ କିଛି ଜାଣିନି, ଏ ବିଷୟରେ ତ କିଛି ଲେଖା ନାହିଁ ନା, ଏ ବିଷୟରେ ମୁଁ ଜାଣିଛନ୍ତି। ଅନ୍ୟପଟେ ସରକାରୀ କିଓସ୍କୋ ମେସିନ୍ ଖତ ଖାଉଥିବା ବେଳେ ଯୁବ ଔଦ୍ୟୋଗିକ ପ୍ରଚେଷ୍ଟାରେ କରାଯାଇଥିବା କିଓସ୍କୋ ମେସିନ୍ ଲୋକଙ୍କୁ ସୁବିଧା ଯୋଗାଉଛି ବୋଲି କହିଛନ୍ତି ସାଧାରଣ ଲୋକ। ଯେମିତିକି ଜରୁରୀ ସମୟରେ ଫୋନ୍ କଲ୍, ଫୋନ୍ ଚାର୍ଜ, କୌଣସି ଟିକେଟ୍ କରିବା ଭଳି ଜିନିଷର ସୁବିଧା ନେଇପାରୁଛନ୍ତି ସାଧାରଣ ଲୋକ। ଏହାସହ ଯୁବ ଉଦ୍ୟୋଗୀମାନଙ୍କୁ ଯଦି କିଛି ପ୍ରୋତ୍ସାହନ ଯୋଗାଇ ଦିଆଯାଆନ୍ତା ତେବେ ସେମାନେ ବି ଆଗକୁ ଭୁବନେଶ୍ୱରକୁ ଆହୁରି ସ୍ମାର୍ଟ କରିପାରିବେ ବୋଲି କହିଛନ୍ତି। ଯେତେବେଳେ ଚାର୍ଜ ସରିଯାଏ ଫୋନ୍, ତାହେଲେ ମୁଁ ଏଇଠି ଆସିକି ମୋବାଇଲ୍ ଚାର୍ଜ ବସାଏ, ଆଉ ବେଳେବେଳେ ଏଇଠି ଆସିକି କଲ୍ ବି କରେ। ଇଏ ଆମର ବହୁତ ଉପକାର କରିଥାଏ, ଏହାଦ୍ୱାରା ଆମର ମୋବାଇଲ୍ ସୁଇଚ୍ ଅଫ୍ କେବେ ବି ସୁଇଚ୍ ଅଫ୍ ହେଲା କ୍ଷଣି ମୁଁ ଆସିକି ଏଇଠି ମୋବାଇଲ୍ ଚାର୍ଜ ବସାଉଥାଏ। ଆମର ଦେଖନ୍ତୁ, ଆମେ ତ ଆଗରୁ ଯେତେବେଳେ ଥିଲା ଆମର ଫ୍ରି କଲିଂ ରହୁଥିଲା, ସେଇଥିରେ ଫ୍ରି ଚାର୍ଜିଂ ଥିଲା, ତା'ପରେ ଆପଣଙ୍କର ନର୍ମାଲ୍ ବସ୍ ମୋ ବସ୍ର ଆପ୍ ଥିଲା। ବଟ୍ ବର୍ତ୍ତମାନ ଯେହେତୁ କୋଭିଡ୍ ସିଚୁଏସନ୍ ରହୁଛି, ଆମେ ଆମର କଲିଂ ଫ୍ୟାସିଲିଟିଟା ଆଉ ଟାୟାର୍ ଫ୍ୟାସିଲିଟିଟାକୁ ଡିସେବଲ୍ କରିଦେଇଛୁ। ରିଜନ୍ ହେଲା କଣ୍ଟାମିନେସନ୍, କାରଣ ନମ୍ବର୍ ଅଫ୍ ପିପଲ୍ ୟୁଜ୍ କରିବେ ତ କଣ୍ଟାମିନେସନ୍ ବଢ଼ିବ, ତ ସେଥିପାଇଁ ଆମେ ସେଇଟା ବନ୍ଦ କରିଦେଇଛୁ। ଚାର୍ଜିଂ ଫ୍ୟାସିଲିଟିଜ୍ ଆମର ଅଛି, ଏବେ ବି ଗଭର୍ଣ୍ଣମେଣ୍ଟର ଅବଭିୟସ୍ଲି ଗଭର୍ଣ୍ଣମେଣ୍ଟର ହେଲ୍ପ ମିଳିଲେ ତ ଭଲ ହିଁ ହେବ, ବଟ୍ ଦେଖିବା କ'ଣ ହେଉଛି ଆଗକୁ, କେମିତି ଚେଷ୍ଟାରେ ଅଛୁ। କେବେ କାର୍ଯ୍ୟକ୍ରମ ହେବ ସ୍ମାର୍ଟ କିଓସ୍କ, କେବେ ସୁବିଧା ପାଇପାରିବେ ରାଜଧାନୀବାସୀ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।